ତା ଆଖିରେ ସେ ପତା ରଖି ଗୋଟାଏ ଆଖି ସୂର୍ଯ୍ୟ ହେଲେ ଆଉ ଗୋଟାଏ ଆଖି ତାର ଚନ୍ଦ୍ର। ଅପଲୋକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ। ଆଜ୍ଞା ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ। ଭାଇ ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ। ଷାଠିଏ କୋଉଠି ଖାଏ ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି। ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇ। ଖାଇଲା ଠାକୁର ସକାଳେ ଶତ୍ରୁଘ୍ନ ମୁଁ ଜଗାଉ କାହିଁକି କେମିତି କଲୁ? କାହିଁକି ଜାଣିଛୁ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ? କାହିଁକି ନା ରୋହନ ମୋତେ ବଳାତ୍କାର କଲାବେଳେ ଭିଡ଼ିଓ କରିଛି। ସୁନା ରାଧା ତମର ମୋତେ କ୍ଷମା କରିଦେବ। ଏଠି ଯାହା ସବୁ ଘଟିଗଲା ତମେ ମୋ ମାଆଟାକୁ କିଛି ବି କହିବନି, ତାହେଲେ ସେ ମରିଯିବ। ତୁ ବି ଚୁପ୍ ରହିଲ ସୁନା। କେବେ ବି କୌଣସି ପରିସ୍ଥିତିରେ ବି ବଡ଼ ମାଆକୁ ଜଣିବାକୁ ତ ଭୁଲିଯାଏ। ତା କଳା ସାନ୍ଧୁ ତା ପୁଅ ବାଇଆ ନୁହଁ, ବାବର ଖାଁ ନେଇଯାଇଛି ବୋଲି। କିଛି କହିବନି, ତୁ ଚୁପ୍ ରହିବ। ରାଧା ସତରେ କ'ଣ ଆମ କଳା ଶାନ୍ତ ଫେରିବନି? ସେ କୁଆଡ଼େ ଲାଗି ଫେରିବ? ସେ ଆମ କଳା ସାନ୍ଧ ଆମ ଛାଡ଼ି ସେ କୁଆଡ଼େ ଯିବ? ଆରେ ଯଦି ବା ସେ କୁଆଡ଼େ ଯାଇଥିବ, ଯୋଉଠି ଥିଲେ ବି, ଯେମିତି ଥିଲେ ବି, ଯୋଉ ଅବସ୍ଥାରେ